नमामि देवदेवेशं त्रिनाथं भक्तवत्सल ब्रह्मा विष्णु महादेव स्वरूपं व्रत देवदेव त्रिनाथं च देवदेव त्रिनाथं च ब्रह्मा विष्णु महेश्वर त्रिशूल धारणे देव त्रिमूर्तयो नमो नमः। देई मन त्रिनाथ मेलार आख्यान शुणिब होई एक चित पद पद के अमृत श्रीपुर बोली एक ग्रामे विप्र मधुसूदन नामे अति दरिद्र से अटई भिक्षा मागिन दिन नेई से दिजबर कथा शुण होइला तार पुत्र जन्म क्षीर नहिला ब्राह्मणीर कि खाई बंचिब कुमार क्षीर न पाई नंदन दिनकु दिन तनु क्षीण ब्राह्मणी विचारी मनर होइला शुण दिजबर पुत्रकु क्षीर देवा पाई आण हे दुहालिया गाई शुणी ब्राह्मण कहे बाणी पाइकी होइलु ब्राह्मण गरीब दिज मुहि काहीं पाइबी दुहालिया गाई धन रत्नादि थिबा लोक कार्य अटई विवेक गंडा कथाई जेउ जन धन संपदे परिपूर्ण ताहाकु लोके सदा डरे ब्राह्मण कुबा के पचारे हे मन्ते द्विज बरबाणी शुणी दुखित से ब्राह्मणी आरे विधाता तू की गलु दरिद्र घरे पुत्र देलु कि खाई बंचिब कुमार बालक हत्या हेब मोर क्षीर न पाई पुत्र मणि कांदी न लोटई धरणी देखी ब्राह्मण विचारई कि बुद्धि करिबई मुहि एते विचारी दिजबर जा किछि धन थिला तार जे कंसा जहा थिला श्रीपुर हाटरे बिकिला भिक्षा करिन से संचय कला जे 5 टंका निज पत्नी की नहीं देला देखी ब्राह्मणी दोष हेला होइला दिजबर शुण गुहाल धेनु किणी आण ब्राह्मण 5
ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ ଯେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର ସେ ଗ୍ରାମେ ବୁଲି ଦିଗବର ଦେଖି ସନ୍ତୋଷ ମନ ତାର ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ ଗୋଧନ ଗୁହାଳ ଗୁହାଳ କଇବେ ଘଟ ସୂତ୍ର ବେଳ କଉଳା ବୋଲି ଏକ ଗାଈ ସେ ବଡ଼ ଓଲିଆ ଅଟଇ ବିଲକୁ ଚରି ବୁଲି ଯାଇ ଓଡ଼ିଶା ବାଡ଼ିରେ ପଶଇ ক্ষতি করই সে অপার ওলারি খায়ে ঘর ঘর দিনে দেখিলা সৌদাগর କରୁଛି ପଡ଼ିଶା ବାଡ଼ିର ତାହାକୁ ଦେଖି ସୌଦାଗର କୋପରେ ହୋଇ ଥର ଥର ବୋଇଲା ମୁଖନ ଚାହିଁ ଏ କ୍ଷଣି ବିକି ଦେବି ମୁହିଁ 50 ଟଙ୍କା ହେବ ଏହି ଏଥିରେ ଦରକାର ନାହିଁ ଏକ୍ଷଣି ଗ୍ରାହକ ପାଆନ୍ତି 5 ଟଙ୍କାକୁ ବିକି ଦିଅନ୍ତି ଏମନ୍ତ ସମୟେ ବ୍ରାହ୍ମଣ ବୋଇଲା ମହାଜନ ଶୁଣ 50 ଟଙ୍କା ହେବ ତୋର ତହିଁରେ ନାହିଁ ଦରକାର 5 ଟଙ୍କା ଯେ ଦେବି ମୁହିଁ ଗାଈ ବାଛୁରୀ ଦିଅ ତୁହି ତା ଶୁଣି ବୋଲେ ସୌଦାଗର ପାଇ ହେଲୁ କି ଦିଜବ 50 ଟଙ୍କା ଗାଈ ମୋର ନେବୁ ତୁ 5ଟା ଟଙ୍କାର ତା ଶୁଣି ବୋଲନ୍ତି ବ୍ରାହ୍ମଣ ସତରେ ସାଧବ ତୋ ନାମ ତୋ ବାକ୍ୟ ତୁ ହିଁ ରକ୍ଷା କର ଅସତ୍ୟ ନୁହଁ ସୌଦାଗର ଏମନ୍ତ ବ୍ରାହ୍ମଣ ବଚନେ ବିଚାରେ ସୌଦାଗର ମନେ ନ ଜାଣି କହି ଦେଲି ମୁହିଁ ବ୍ରାହ୍ମଣ ଶୁଣି ଯେବେ ନ ଦେବି ଏହି ଗାଈ ଆଜ ସତ୍ୟ ହେବି ମୁହିଁ ହେମନ୍ତେ ମନେ ବିଚାରିଲା ବ୍ରାହ୍ମଣ ହସ୍ତେ ଛାଡ଼ି ଦେଲା ଗଣି ଦେଲା ଗାଈ ବାଛୁରୀ ଘେନି ଗଲା ସେଠାରୁ ଦିଜ ଚଳି ଯାଇ ଆପଣା ମନ୍ଦିରେ ମିଳଇ ଦେଖିଣ ବ୍ରାହ୍ମଣୀ ଆନନ୍ଦ କୁମୁଦ ବନେ ଯେନେ ଚାନ୍ଦ ଆନନ୍ଦ କେ ପାରିବ କହି ଚିତ୍ରକୁ କ୍ଷୀର ପାନ ଦେଇ ହେମନ୍ତ କେତେ ଦିନ ଗଲା ଦିନେ ତା ଗାଈଟି ହଜି
ଆସିଲା ଦିବସ ଶେଷ ସନ୍ଧ୍ୟା ବେଳେ ବ୍ରାହ୍ମଣ ଗାଈ ଖୋଜି ଗଲେ ସାହି ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ରହିଲା ସେଦିନ ରଜନୀ ପାହିଲା ପ୍ରଭାତ ଉଠି ଦ୍ୱିଜବର ଜଟି ଖଣ୍ଡିଏ ଘେନିକ ରୁହରୁ ହୋଇଲା ବାହାର ଗାଈ ଖୋଜିବା ଆଶାଟା ହେମନ୍ତ କେତେ ଦୂର ଗଲା ପଥରେ ବୃକ୍ଷ କେ ଦେଖିଲା ସେ ଅଟେ ବଡ଼ ବଟ ବୃକ୍ଷ ସେଠାରେ ହୋଇଲା ପ୍ରତ୍ୟକ୍ଷ ସେ ବଟ ବୃକ୍ଷ କଥା ଶୁଣ ସେ ବୃକ୍ଷେ ଥାନ୍ତି ତିନି ଜଣ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ବସିଅଛନ୍ତି ବୃକ୍ଷ પર ସେ ସ୍ଥାନେ ବ୍ରାହ୍ମଣ ଯେ ମିଳି ଶ୍ରମ ସାରିଣ କଲେ ଚଳି ହେମନ୍ତ ବ୍ରାହ୍ମଣ ଚଳନ୍ତେ ଡାକିଲେ ପ୍ରଭୁ ଜୟନାଥେ ପୂର୍ଣ୍ଣିମା ଆହେ ଦ୍ୱିଜବର କି ପାଇଁ ମନ ଦୁଃଖ ତୋର କେଣିକି କରୁଛ ଗମନ ସେ କଥା କହ ହେ ବ୍ରାହ୍ମଣ ଶୁଣି ବ୍ରାହ୍ମଣ ଯୋଡ଼ି କର ବୋଲଇ ବଚନ ମଧୁର ଗରିବ ଦ୍ୱିଜ ଅଟଇ ଭିକ୍ଷା ମାଗିଣ ଦିନ ନେଇ ଗାଈ ଗୋଟିକ ଥିଲା ମୋର ହଜିଲା ସେ କେଉଁ ରାଜ୍ୟର ଆଜି ଶ୍ରୀପୁର ହାଟ ହୋଇ ସେ ହାଟେ ଖୋଜି ବଇଁ ଯାଇ କେବା ଚୋରାଇ ନେଇଥିବ ସେ ହାଟେ ବିକ୍ରି କରିବ ଏହେ ତୁ ଯିବାର ମୋହର ଶୁଣ ହେ ତ୍ରିନାଥ ଠାକୁର ବୋଲନ୍ତି ତ୍ରିନାଥ ଗୋସାଇଁ ହାଟକୁ ଯେବେ ଯିବୁ କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁ ବ୍ରାହ୍ମଣ ବୋଲନ୍ତି ଉତ୍ତର କିସ ସେ ସଉଦା ତୁ ବୋଲନ୍ତି ତ୍ରିନାଥ ଗୋସାଇଁ ପଇସା କର ଯେ ଗଞ୍ଜାଇ ପାନ ସୁପାରି ପାହି କର ପାଲ ପାଏକ ଯେ ପାହିର ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି ଏହାକୁ ଆଣିବୁ ଯେ କହି ଆମ୍ଭର ସଉଦା ଯେହି ତା ଶୁଣି ବ୍ରାହ୍ମଣ